ଶୁଣୁଛେ ସାର୍ ଯେମିତି କହୁଥିଲେ ନା ଆପଣଙ୍କ ଲାଇଫର 90% ସଲ୍ୟୁସନ୍ ହେଉଛି ମନି 90 or 95 ବହୁତ ଲୋକ କହନ୍ତି ମୋ ପାଖରେ ସମୟ ନାହିଁ ମୁଁ ତାଙ୍କୁ ପଚାରେ ତାହେଲେ ଆପଣଙ୍କ ପାଖରେ ପଇସା ବହୁତ ଅଛି ନା ପଇସା ବି ନାହିଁ ମୁଁ କହିଲି ସମୟ ବି ନାହିଁ ପଇସା ବି ନାହିଁ କରୁଛନ୍ତି କ'ଣ ଆପଣ ତାହେଲେ ତାହେଲେ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି ସିମ୍ପଲ କଥା ତ ଇଏ ତ ରହିଲେ ସାର୍ ଆପଣ ସବମିଟ୍ କରନ୍ତୁ ଲୋକଙ୍କୁ ଫଲୋଅପ୍ କରନ୍ତୁ ଫୁଲି ଡେଡିକେଟ୍ କରନ୍ତୁ ଆଣ୍ଡ ଇଫ୍ ୟୁ ୱାଣ୍ଟ ଟୁ ଆର୍ନ ମୋର୍ ୟୁ ହାଭ୍ ଟୁ ଲର୍ନ ମୋର୍ ଆପଣଙ୍କୁ ଯଦି କିଛି ଇନକମ୍ କରିବାର ଅଛି ଶିଖିବାର ଅଛି ଆଜ୍ଞା ଶିଖିବାର ଅଛି ମୋଦିକା ଭାବେ 600+ ପ୍ରଡକ୍ଟ 50 ପ୍ରଡକ୍ଟର ମାଷ୍ଟର ହେଇଯାଆନ୍ତୁ ନା ହେଲ୍ଥ କେୟାର୍ ଦ ବିଗେଷ୍ଟ ଇସ୍ୟୁ ପ୍ରତି ଘରକୁ ଯାଆନ୍ତୁ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ଅଷ୍ଟୋଆର୍ଥ୍ରାଇଟିସ୍ ସବୁ ଜିନିଷ କାହା ଘରେ ନାହିଁ ପ୍ରୋବ୍ଲେମ୍ ଆପଣ ଯେଉଁଠୁ ମୋଦିକା ଡାଇରେକ୍ଟ କହିବାକୁ ଯାଉଛନ୍ତି ଶୁଣୁନାହାନ୍ତି ଆପଣ ହେଲ୍ଥ କେୟାର୍କୁ ନେଇକି ଯାଆନ୍ତୁ ନା ଲେଡ଼ିଜ୍ ମାନେ ସ୍କିନ୍ କେୟାର୍କୁ ନେଇକି ଯାଆନ୍ତୁ ନା ମୋଦିକାର କଥା ହିଁ ଉଠାନ୍ତୁନି ଧୀରେ ଧୀରେ ସେ ବି ବୁଝିଯିବ ତାହେଲେ ତାକୁ ଏଡ଼ମିଟ୍ ମିଳିବ ସୋ ସରି ସାର୍ ସମୟ ବହୁତ କମ୍ ଅଛି ତ ମୁଁ ଆଉ ଗୋଟେ ଜିନିଷ ଲାଷ୍ଟ କହିବି ଇଫ୍ ୟୁ ପରମିସନ୍ ମୋଦିକାର ଯେଉଁ ନ୍ୟୁ ପ୍ରଡକ୍ଟ ଲଞ୍ଚ କରିଛି ସ୍ପୋର୍ଟସ୍ ରେଞ୍ଜ ଯେଉଁଟାକି ଆପଣଙ୍କର ୱାଡ଼ା ଆପ୍ରୁଭ୍ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ହେଲା ନୋ ବ୍ୟାଣ୍ଡ ସବଷ୍ଟେନ୍ସ ତାର ଗୋଟିଏ ପ୍ରଡକ୍ଟ ମୁଁ ଲାଷ୍ଟ 8 days ହେଲା ୟୁଜ୍ କରୁଛି ଏଲ୍ କାର୍ନିଟାଇନ୍ ୱିଥ୍ ପ୍ଲାଣ୍ଟ ପ୍ରୋଟିନ୍ ଆଉ ମୁଁ 8 ଦିନରେ ଫଲୋ ମାନେ ମୁଁ ନିଜେ ଫିଲ୍ କଲି ନର୍ମାଲ ମର୍ଣ୍ଣିଂ ୱାକ୍ ସହ ଆପଣ ଦେଖୁଛନ୍ତି ମତ ତାପରେ ମୋତେ ଏବେ ଦେଖିବାକୁ ପାଇବେନି 5 kg ୱେଟ୍ ଅଲରେଡି ଲସ୍ ହେଇସାରିଲାଣି ଆପଣଙ୍କର ଏଲ୍ କାର୍ନିଟାଇନ୍ ୟୁଜ୍ କରିକି 5 kg ପାଖାପାଖି ୱେଟ୍ ମୋର ଖସିସାରିଲି ସୋ ବ୍ୟୁଟିଫୁଲ୍ ୱଣ୍ଡରଫୁଲ୍ ପ୍ରଡକ୍ଟ ନମ୍ବର ପ୍ରଡକ୍ଟ ଆସୁଛି ମାଡ଼ି ଚାଲନ୍ତୁ କରି ଚାଲନ୍ତୁ ଜୟ ହିନ୍ଦ ଗୋଡ଼ ମୋଦି କ୍ୟା ମର୍ଣ୍ଣିଂ।